ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ କରିବା ଲାଉରେ ଏଣ୍ଡୁରି ପିଠା। କେଉଁମାନେ ଏମିତି କରିକି ଖାଇଛନ୍ତି, ମୋତେ କମେଣ୍ଟ କରିବେ। ଏଠି ଲାଉଟାକୁ ସିଝେଇ ନେଇଛି ଦୁଇଟା ସିଟି ଦେଇକି। ତାପରେ ଆଉ ଗୋଟେ ଜାଗାକୁ ଅଳ୍ପ ପାଣି ଦେଇକି ଲାଉଟାକୁ ଢାଳି ଦେଇଛି। ଫୁଟିଲା ପରେ ନଡ଼ିଆ, ବାଦାମ ମଞ୍ଜି, ଚିନି, ସଫା ଚିନି ତାକୁ ଦେଇକି ଫୁଟି ସାରିଲା ପରେ ଆମ ମା' ଖଳି କରୁଛନ୍ତି। ମୁଁ ଚୁନା ଢାଳୁଛି, ସେ ଖଳି କରୁଛନ୍ତି। ଖଳିଟା ଭଲିକି ସିଝି ସାରିଲା ପରେ ତାପରେ ତାକୁ କଦଳୀ ପତ୍ର ଦେଇକି ଇଟିଲି ଛାଞ୍ଚରେ ତାକୁ ସିଝାଯିବ। ଏଠି କଦଳୀ ପତ୍ରର ତାକୁ ଦେଇକି ଇଟିଲି ଛାଞ୍ଚରେ ତାକୁ 15-20 ମିନିଟ୍ ନାଗି ସିଝେଇବା। ତାପରେ ଆମର ହେଇଯାଇଛି। ଢାଙ୍କୁଣୀ ଖୋଲିଦେଲା ପରେ ଏଠି ଖୋଲିକି ଦେଖାଉଛି ଆପଣମାନଙ୍କୁ କେମିତି ହେଇଛି। ବହୁତ ସୁନ୍ଦର ଲାଗେ। କେଉଁମାନେ ଏମିତି କରିକି ଖାଇଛନ୍ତି, ମୋତେ କମେଣ୍ଟରେ କହିବେ। ଆଉ ହଁ ସାଙ୍ଗମାନେ, ସବସ୍କ୍ରାଇବ୍ କାହିଁ କରୁନାହାନ୍ତି ମୋ ଚ୍ୟାନେଲ୍କୁ? ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ରହିଲି ସାଙ୍ଗମାନେ।